ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରେ। ସୁନା, ରୂପା, ହୀରା, ମୋତି, ମାଣିକ ଓ ଅଜସ୍ର ସମ୍ପଦ ଠାରୁ ଯୀଶୁଖ୍ରୀଷ୍ଟଙ୍କ ନାମ ଅତ୍ୟନ୍ତ ଶକ୍ତିଯୁକ୍ତ, ଗୁରୁତ୍ୱପୂର୍ଣ୍ଣ ଓ ମୂଲ୍ୟବାନ ଅଟେ। ଏହି ପବିତ୍ର, ଆଦରଣୀୟ ଓ ଶକ୍ତିଯୁକ୍ତ ନାମରେ ଅନ୍ଧ ଦେଖେ, ଛୋଟା ଚାଲେ, ମୂକ କଥା କହେ, ପାପୀ କ୍ଷମା ପାଏ, ସମସ୍ତ ଶାରୀରିକ ଓ ଆତ୍ମିକ ସୁସ୍ଥତା ପାଏ। ପିତର ଓ ଯୋହନ ମନ୍ଦିରକୁ ପ୍ରବେଶ କଲାବେଳେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଆସି ଦ୍ୱାରରେ ଭିକ୍ଷା ମାଗୁଥିଲା। ସେ ପିତର ଓ ଯୋହନ ମନ୍ଦିରକୁ ପ୍ରବେଶ କରୁଥିବା ବେଳେ ଭିକ୍ଷା ମାଗିବାକୁ ଲାଗିଲା ଏବଂ ତାକୁ ପିତର ଓ ଯୋହନ ସ୍ଥିର ଦୃଷ୍ଟିରେ ଚାହିଁ ଆମ୍ଭମାନଙ୍କ ଆଡ଼କୁ ଚାହଁ କହିଲେ। କିଛି ପାଇବା ଆଶାରେ ସେ ଯେତେବେଳେ ଚାହିଁଲେ, ପିତର ଯାହା କହିଲେ ସେହି ବିଷୟ ଆମେ ପ୍ରେରିତ 3 ପର୍ବ 6ରୁ 8 ପଦରେ ପଢ଼ିପାରୁ। କିନ୍ତୁ ପିତର କହିଲେ, "ରୂପା କି ସୁନା ମୋର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ।" ପୁଣି ସେ ତାହାର ଡାହାଣ ହାତ ଧରି ତାକୁ ଉଠାଇଲେ। ସେଥିରେ ତତ୍କ୍ଷଣାତ୍ ତାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା, ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ, ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ଆମେନ୍। ମାତୃଗର୍ଭରୁ ଖଞ୍ଜ ଯେ କେବେ ଆଶା କରିନଥିଲା ଯେ ସେ ସୁସ୍ଥ ହେବ, ଯୀଶୁଙ୍କ ନାମରେ ସେ ଉଠିଲା, ଚାଲିଲା ଓ କୁଦା ମାରି ମନ୍ଦିରରେ ପ୍ରବେଶ କଲା। ଆଜି ଯୀଶୁଖ୍ରୀଷ୍ଟଙ୍କ ନାମ ଆମ୍ଭମାନଙ୍କ ଜୀବନରେ କେବେ ଆଶା କରିନଥିବା ବିଷୟ ସଫଳ କରିପାରିବ। ସେଇ ଖଞ୍ଜ ଲୋକ ମନ୍ଦିରକୁ ଯାଉଥିଲା କେବଳ ଭିକ୍ଷା ମାଗିବା ପାଇଁ, କିଛି ଟଙ୍କା ଓ ଜିନିଷପତ୍ର ପାଇବା ପାଇଁ, କିନ୍ତୁ ମନ୍ଦିରରେ ପ୍ରବେଶ କରିନଥିଲା ଓ ଯୀଶୁଙ୍କ ଶକ୍ତି ବିଷୟ ଜାଣିନଥିଲା। ସେ ଯୀଶୁଙ୍କ ନାମ ଶୁଣିଥିଲା, କିନ୍ତୁ ସେ ଯେ ଯୀଶୁଙ୍କ ନାମରେ ସୁସ୍ଥତା ପାଇବ, ଏହା ସେ ବିଶ୍ୱାସ କରିନଥିଲା। କିଛି ଟଙ୍କା ବା ଜିନିଷପତ୍ର ପାଇବା ଆଶାରେ ପିତର ଓ ଯୋହନଙ୍କ ଆଡ଼କୁ ଚାହିଁଥିଲା, କିନ୍ତୁ ଯୀଶୁଙ୍କ ନାମରେ ସୁସ୍ଥତା ପାଇଥିଲା। ଆଜି ଆମେ ଯୀଶୁଙ୍କ ନାମ ଶୁଣିଥିବା, କିନ୍ତୁ ତାହାଙ୍କ ଶକ୍ତିକୁ ହୁଏତ ଅନୁଭବ କରିନଥିବା। ଆମେ ବିଶ୍ୱାସରେ ଯୀଶୁଙ୍କ ନାମକୁ ନେଉ, ତାହାଙ୍କର ଶକ୍ତି ଆମ ନିକଟରେ ସାଧିତ ହେବ। ଆଜି ଯଦି ଆମଠାରେ ଯୀଶୁଙ୍କ ନାମ ଅଛି, ତାହେଲେ ସୁନା, ରୂପା, ହୀରା, ଟଙ୍କା, ମୋତି, ମାଣିକ ଠାରୁ ଅତି ବହୁମୂଲ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ପାଇଛୁ। ଯଦି ସମସ୍ତ ସମ୍ପଦ ଥାଏ ଆମଠାରେ ଯୀଶୁଙ୍କ ନାମ ନଥିବ, ତାହାହେଲେ ଆମେ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବା ନାହିଁ ଓ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ। ଆଜି ହୁଏତ ଆମେ ସେଇ ଖଞ୍ଜ ବ୍ୟକ୍ତି ପରି ଆତ୍ମିକ ଜୀବନଯାତ୍ରାରେ ଚାଲିବାକୁ ଅକ୍ଷମ ହୋଇଥାଇପାରୁ। ଚାଲି ନ ପାରିବା ହେତୁ ଅନ୍ୟର ସାହାରାରେ ବୁହା ହୋଇ ଜୀବନର ଯାତ୍ରା ଅତିକ୍ରମ କରିଥାଇପାରୁ। ଆମ୍ଭମାନଙ୍କ ଜୀବନରେ ଅନ୍ୟ ଉପରେ ନିର୍ଭର କରି ଜୀବନଯାପନ କରିଥାଇପାରୁ। ବିଶ୍ୱାସ କରନ୍ତୁ, ଆମ୍ଭମାନଙ୍କ ଜୀବନକୁ ଆଜି ସେଇ ଯୀଶୁଙ୍କ ନାମ ପରିବର୍ତ୍ତନ କରିଦେବ। ଆମ୍ଭମାନଙ୍କ ଜୀବନରେ ଅନେକ ଆଶା ରହିଛି, ଯାହା ଆମେ ପାଇପାରୁନାହୁଁ। ଆମ ଜୀବନର ଆଶା ଭାଙ୍ଗି ଚୁରମାର ହୋଇଥିବା ବେଳେ କେବଳ ଯୀଶୁ ଆମ୍ଭମାନଙ୍କର ଆଶା ଅଟନ୍ତି। ଯୀଶୁ ଯୋହନ 11 ପର୍ବର 40 ପଦରେ କହନ୍ତି, "ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ।" ବର୍ତ୍ତମାନ ଆସନ୍ତୁ, ଏହି ଜୀବନଯାତ୍ରା କଷ୍ଟକର ହେଉଥିବା ବେଳେ ଉଠିବା ପାଇଁ, ଠିଆ ହେବା ପାଇଁ, ଚାଲିବା ପାଇଁ, କୁଦା ମାରିବା ପାଇଁ, ଯୀଶୁଙ୍କର ନିକଟତର ହେବା ପାଇଁ ଯୀଶୁଙ୍କ ଠାରେ ବିଶ୍ୱାସ ସ୍ଥାପନ କରୁ। ପ୍ରତି ରବିବାର ସକାଳ 6 ଘଣ୍ଟିକା ସମୟରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଏହି ଚ୍ୟାନେଲରେ ଉପଲବ୍ଧ ହେବ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ କରନ୍ତୁ ଏବଂ ବାକ୍ୟ ପ୍ରଚାର ଓ ପ୍ରସାର ପାଇଁ ଅନ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ।